ଆସିଛୁ ଇଆଡ଼େ ଆମର ପାର୍ଟନର ମାନେ ସବୁ ଜାଲେସପେଟା ହେ ଦେଖ କେନ୍ତା ସେଲ୍ଫି ନେଉଛନ୍ ମୋର ସାଙ୍ଗମାନେ ଟିକେ ଦେଖ ମୋର ସଲାଇଟା ଯେନ୍ ସମ୍ବଲପୁରୀଟା ପିନ୍ଧେ ଇଟା ହେଉଛେ ମୋର ସମ୍ଧି ଦେଖୁଛ ଟା ଟା କରୁଛେ କେନ୍ତା ଅଛେ ମୋର ସଡ଼ୁ ଦେଖ ମୋବାଇଲ ଧରିଛେ କୁଚ୍ କାଚ କରୁଛେ ବହୁତ ଗହଳି ଅଛେ ଇନେ ଇଟା ଦେଖ ଇଟା ହେଉଛେ ଆମର ଜାଲେସପେଟା ଇଟା ଆମର ଭାଇ ଜଣେ କେନ୍ତା ହିରୋ ଦିଶେ ଦେଖ ଟିକେ ହସିଦେ ହସିଦେ।